ମିଳିମିଶି ଖାଇଗଲେ ଆବାସ ଟଙ୍କା, ଠକିଦେଲା ଠିକାଦାର। ବାଟବଣା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପରଓଳି ତଥା ପାଇଖାନା ତଳେ ମୁଣ୍ଡ ଗୁଞ୍ଜି କଟୁଛି ବୃଦ୍ଧାଙ୍କ ଜୀବନ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଆଦିବାସୀ ବହୁଳ ପଞ୍ଚାୟତ ଗୁଜୁଡିହା ଗ୍ରାମ। ଇଏ ହେଉଛନ୍ତି ଗ୍ରାମର ଅସହାୟ ବୃଦ୍ଧା ଆଶାମଣି ନାୟକ। ଏକା ମଣିଷ ଅଭାବ ଅନଟନରେ ଚଳୁଥିବା ବେଳେ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇଥିଲେ। ଅର୍ଥବଳ ନଥିବାରୁ ନିଜେ ଘର କରିନପାରି ସୁଦାମ ନାମକ ଠିକାଦାରଙ୍କୁ 90,000 ଟଙ୍କା ଘର କରିବାକୁ ଦେଇଥିଲେ। ହେଲେ ଘରଟିକୁ ଅଧା ପାହାନ୍ତରିଆ ଭାବେ ଛାଡ଼ି ଚାଲିଯାଇଥିଲେ ଠିକାଦାର। ନିଜ ଚାଳ ଘରଟିକୁ ମରାମତି କରି ନ ପାରିବାରୁ ତାହା ଭୁଶୁଡ଼ି ଯାଇଛି। ଘରର ଆସବାବପତ୍ରଗୁଡ଼ିକୁ ପାଇଖାନା ଘରେ ରଖୁଛନ୍ତି ଓ ଗଛ ମୂଳରେ ରୋଷେଇ କରିବା ସହ ପାଇଖାନା ଘରେ ଜୀବନ କାଟୁଛନ୍ତି। କେବଳ ଆଶାମଣି ନୁହେଁ, ଗାଁରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ଆବାସ ଟଙ୍କାକୁ ଠିକାଦାରମାନେ ଘର ନ କରି ହଡପ କରିଥିବାର ଅଭିଯୋଗ କରିଛନ୍ତି ହିତାଧିକାରୀ। ଘର ଯେତେବେଳେ ଆସିଲା ସେତେବେଳେ ଫାଷ୍ଟ ଉଠେଇନି 20,000, ତାପରେ ଉଠେଇନି 30,000, ତାପରେ ଉଠେଇନି 40,000। 40,000 ଯେତେବେଳେ ଉଠେଇଦେନି ସେ 40,000 ନେଇକି ଆଉ ଧରା ଛୁଆଁ ଦେଲାନି। ଏପର୍ଯ୍ୟନ୍ତ ବି ଘର କରୁନି। ମୁଁ 8 ନମ୍ବର ସରପଞ୍ଚ ଗାଁର ଭଦଲୁକି ଡାକିକି ବସେଇନି, ତାକୁ କିସ କହିଲା କହିଲା ମୁଁ ମାସେ ପରେ କରିଦେମି, ଆଉ ଘର ଆଜିର ବାଟ ସିଏ କରୁନାହିଁ କି ଶୁଣୁନାହିଁ। କିଏ ସେ ଯିଏ କଣ୍ଟ୍ରାକ୍ଟରେ ନେଇଥିଲା ସୁଦାମ ବେହେରା ଉଛୁଣିକା, ମୁଁ କିସ କରିମି ଆଉ ଗଛ ମୂଳେ ରାନ୍ଧିକି ଖାଉଛୁ, ପାଇଖାନା ଘର ହାଣ୍ଡିଟା ରଖୁଛୁ, ଗାଁରେ ଯାଇକି ଶୋଉଛୁ ଆଉ। ସିଏ କହିଲେ ପରା ତୁମର ବାହାରଟା ସରିଯାଉ, ଆମେ କରିଦେବା, ଉଞ୍ଚା ଯନ୍ତ୍ରପାତି ସବୁ ଜିନିଷ ରେଡ଼ି ହେଇକି ରହିଛି, ଆଉ ଉଞ୍ଚା ତ ଖୁଲାଖୁଲି କନେ ଡେଡ଼ ଲାଇଟ୍ ହେବ, ସେଇ କଣ୍ଟ୍ରାକ୍ଟରେ ଆମେ ତାକୁ କହିଲେ ଏଇ ହେଇଗଲାଣି ଏଠି 1-2 ବର୍ଷ ହେଇଗଲାଣି ଆଉ ତାର ମାନେ ନାହିଁ, କରୁନାହାନ୍ତି ମୂଷା ଗାତ ଆଉ ଏଗୁଡ଼ା ସବୁ କାମ ହେଇନାହିଁ, ତଳି କାମ ହେଇନାହିଁ, ଆମେ କେମିତି ରହିବା ଏଇ ଏଥିପାଇଁ ଆମେ ଅସୁବିଧା ହେଉଛୁ, ଆମେ ତ ରହିପାରୁନି ସେ ଘର ନା ବର୍ଷା ପାଣି ହେଉଛି ସେ ରହୁଛି କିସ କରିମି ଆଉ କାହାକୁ କହିମି। ଜମିମାନେ କେତେବେଳେ ଆଉଛନ୍ତି କେତେବେଳେ 30 ବର୍ଷ କନ୍ତୁରୁ ହେଇଗଲାଣି ଆସିଥିଲା, ଚିତା ଖସି ପଡ଼ିଲାଣି ଆଉ ଘର ତାର ଭୁଶୁଳି ଗଲାଣି, ସିଆଡ଼େ ପାଣି ଛାତରେ ପଡ଼ୁଛୁ, ରହିବାର ଭାରି କଷ୍ଟ ପାଉଛୁ ଆମେ। ଏଭଳି ହୃଦୟ ବିଦାରକ ଦୃଶ୍ୟ ନା ନେତାଙ୍କ ଆଖିରେ ପଡ଼ିଛି ନା ପ୍ରଶାସନ ନଜରକୁ ଆସିପାରିଛି। ଅସହାୟ ମହିଳା ନିଜର ଦୁଃଖକୁ ନେଇ ନୀଳଗିରି ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଘଟଣାକୁ ଗୁରୁତର ସହ ନେଇଛନ୍ତି। ବିଡିଓଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ କିପରି ସରକାରୀ ସହାୟତା ମିଳିପାରିବ ଏ ନେଇ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଟା ଘର ଆସିଥିଲା ବିଳାସ ରାଉତର ନାଁର, ତାପରେ ସିଏ ତାକୁ ନ ଡାକିକି ମୋତେ ନେଲେ, ମୋତେ ନେଇକି କଲା ତୋର ପଇସା ଯାଇଛି ଆସେ, ତାହେଲେ ବିଳାସ ନାଉତର କଲେ ନାହିଁ ଲମ୍ବୁଧର ରାଉତକୁ ନେଇଗଲେ, ଲମ୍ବୁଧର ରାଉତ ତାର 20,000 ଉଠେଇଲା 20,000 ଟଙ୍କା ଭୋଜନାଡ଼ର, ଭୋଜନାଡ଼ର 20,000 ଟଙ୍କା ଉଠେଇକି ଆଣିକି ଦେଲା, ଦେଇକି ତା ଘରକୁ ତାର ପଇସା ନେଇକି ଚାଲିଗଲା। ତା 5 ଦିନ ପରେ 8 ଦିନ ପରେ ଘରଟା ଆସିକି ତାର ଇଟା ଫିଟା ଆଣିକି ପକେଇଲା ଯାଇକି, ଆଉ ତାପରେ ମୁଁ ଆଉ କିଛି ଜାଣିପାରିନି। ତାପରେ ସିଏ ଫେରେ ଆଉ ଥରେ ଫେରେ 15 ଦିନ ନା 20 ଦିନ ପରେ ଫେରେ କହିଲା ପଇସା ଆସିଛି, ଲମ୍ବୁଧର ରାଉତ ପଇସା ଆସିଛି କେଉଁଠି ନା ମିତ୍ରପୁର, ଚାଲ ମିତ୍ରପୁର ନେଇକି ତା ଯାଇକି ଉଠେଇକି ଆଣିଲେ, ଫେରେ ତାକୁ ଦେଇଦେନି ଯାଏ ଗଲା। ଯେଉଁ ଆଶାମଣି ନାୟକ ଗୁଜୁଡ଼ିଆର ଘର କରିପାରିନାହାନ୍ତି, ଠିକାଦାର ତାକୁ ଠକି ଦେଇଯାଇଛି, ତେଣୁ ଏ ବିଷୟରେ ମୁଁ ଦୃଷ୍ଟିକୁ ଆଣିଛନ୍ତି, ତେଣୁ ମୁଁ ଏଇଟା ଇନକ୍ୱାରି କରିବି ଏବଂ ଯଦି ଠିକାଦାର ଦୋଷୀ ସାବ୍ୟସ୍ତ ହେବେ ତାଙ୍କଠୁ ପଇସା ଆଦାୟ କରି ସେ ଆଶାମଣିର ଘର କେମିତି ହେବ ସେ ବିଷୟରେ ମଧ୍ୟ ଆମେ ନାଇଁ ଦୃଷ୍ଟିକୁ ଆସିଲେ ଆମେ ତାକୁ ଇନକ୍ୱାରି କରି ଦେଖିବୁ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରେକମେଣ୍ଡ କରିବୁ ଏବଂ ଯେଉଁଟା ଆମ ଲେବୁଲ୍ରେ ହେବ ତାଙ୍କ ବିରୁଦ୍ଧରେ ଆମେ ଆକ୍ସନ୍ ବି ନେବୁ। ଇଏ ହେଉଛି ଭାତ ହାଣ୍ଡିର ଗୋଟିଏ ଚାଉଳ କଥା, ତଦନ୍ତ କରାଗଲେ ଏଭଳି ଅନେକ ଘଟଣା ପଦାକୁ ଆସିବ। ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗକୁ ମୋ ସରକାର ଓ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି, ତେବେ ତଳ ସ୍ତରର ଅଧିକାରୀ କରୁଛନ୍ତି କ'ଣ, କ'ଣ କରୁଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ, କ'ଣ କରୁଛନ୍ତି ନୀଳଗିରି ବିଡିଓ, ଏ ଦୃଶ୍ୟକୁ ଦେଖୁଛନ୍ତି ତ ବାଲେଶ୍ୱର ଜିଲ୍ଲାପାଳ, ଯଦି ଦେଖୁଛନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ନେବେ ତାକୁ ହିଁ ଅପେକ୍ଷା। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଆର୍କେଶ ନ୍ୟୁଜ।